ତ ସାଙ୍ଗମାନେ, ଆଜି ମୁଁ ବନେଇବି ସବୁ ପ୍ରକାର ମିଶାମିଶି ଶାଗ ଖରଡ଼ା। ସେଥିପାଇଁ ମୁଁ ପରିବାରେ ନେଇଛି ଆଳୁ, ବାଇଗଣ, ସାରୁ ଓ ମୁଗ ଯାଇ। ଲୁଣ ଦେଇ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। କିଛି ସମୟ ସିଝିଗଲା ପରେ ଆମେ କାଟିକି ରଖିଥିବା ସବୁ ପ୍ରକାର ଶାଗ ଦେଇ ଆଉ କିଛି ସମୟ ଆମେ ସିଝିବା ପାଇଁ ଛାଡ଼ି ନେବା। ସିଝିଗଲା ପରେ ତାକୁ ଆମେ ଏମିତି ପରିବାକୁ ଟିକେ ଡଙ୍କି ସାହାଯ୍ୟରେ ଯେଉଁ ପଛପଟେ ଏମିତି ଘୋଟି ଘୋଟି ନେବା। ପୁରା ପ୍ଲେନ୍ ହେଇଗଲେ ଶାଗ ଖରଡ଼ାଟା ଭଲ ଲାଗେ। ତାପରେ ଏମିତି ଘୋଟା ଘୋଟି କରିକି ଶାଗ ତକ ଆମେ କାଢ଼ି ନେବା। ତାପରେ ଆମେ କଡ଼େଇରେ ଆଉ ଫୁଟଣ ପାଇଁ ତେଲ ଦେଇ ଜିରା, ସୋରିଷ, ସୋରିଷ ଆଉ ଲଙ୍କାକୁ ଫୁଟଣ ନେଇ, ତାପରେ ଯେଉଁ ରସୁଣ ଛେଚା ଟିକେ ଅଧିକ ନେଇଥିବେ, ଆଉ ରସୁଣ ଛେଚାକୁ ପକାଇ କିଛି ସମୟ ଭାଜିଲା ପରେ ଆମେ ଯେଉଁ ଶାଗ ସିଝା ହୋଇଥିବା ପରିବା ଶାଗକୁ ଆମେ ସେଥିରେ ଦେବା। କିଛି ସମୟ ଘୋଡ଼େଇ ନେବା, କାରଣ ଯେଉଁ ରସୁଣ ଫୁଟଣର ବାସ୍ନାଟା ଯେମିତି ବାହାରକୁ ନଯାଏ। ତାପରେ ଗରମ ଗରମ ଆମର ହେଇଗଲା ଏଠି ସବୁ ପ୍ରକାର ଶାଗ ଖରଡ଼ା। ଆଉ ଆପଣମାନେ କେମିତି ଖରଡ଼ନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଏମିତି ଖରଡ଼େ। ଆଉ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।